ଲ ମୁଁ ଯାହା ଶୁଣିଛି ତା କ'ଣ ସତ ହେଲେ ଏ ବଉଳ ତୁ କ'ଣ ଶୁଣିଛୁ କହିଲୁ ଦେଖି ମୁଁ ଶୁଣିଛି ଯେ କାଲି ତୋର ପିତା ସତ୍ୟ କରିଛନ୍ତି ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ଏଇ ଶିବଧନକୁ ଭଗ୍ନ କରିବ ତରି ଗଳରେ ବର୍ଣ୍ଣମାଳା ଦେଇ ତା ରାଜ୍ୟକୁ ନେଇଯିବ ଏହା କ'ଣ ସତ ଲ ବଉଳ ହେଲେ ହଁ ବଉଳ ତୁ ନିରାଟ ସତ କଥା ଶୁଣିଅଛୁ ଆଲୋ ଏ ବଉଳ ଆମ ଜେମା ଦେଇ ଦେଖ ମ କେମିତି କଥାକୁ ଲୁଚେଇକି ରଖୁଛି ତୁ ତ ବା ହୋଇ ଶାଶୁଘରକୁ ଚାଲିଯିବୁ ଶାଶୁଘରକୁ ଚାଲିଯିବା ପୂର୍ବରୁ ଆମେ ସେଇ ପିଲାଦିନର ଖେଳକୁ ଖେଳିବା ଚାଲ ଚାଲିଲେ ବଉଳ ଆମର ସେଇ ପିଲାଦିନର ଖେଳକୁ କିଛି ଦିନ କିଛି ସମୟ ସାଉଁଟି ନେବା ତେବେ ଆଉ ବିଳମ୍ବ କାହିଁକି ଶୀଘ୍ର ଚାଲ ନା
Oh.
ନାଚି ନାଚି ଆମେ ଅନେକ ପଥ ଅତିକ୍ରାନ୍ତ କରିଆସିଲେଣି। ସନ୍ଧ୍ୟା ସମୟ ହେଲାଣି, ପିତା ତେଣିକି ତୋର ଅପେକ୍ଷା କରିଥିବେ। ସନ୍ଧ୍ୟା ପରେ ଗୃହକୁ ଫେରିଯିବା ଚାଲ। ଗୃହକୁ ଫେରିଲା ପରେ ସ୍ୱୟମ୍ବର ବିଧି କରିବା ସମାପନ। ହେଉ ଚାଲିଲ ବଉଳ, ତେବେ ଆଉ ବିଳମ୍ବ କାହିଁକି, ଚାଲିଲ ମୋର ସମସ୍ତ ବଦଳ।